ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଜଣାଏ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆସନ୍ତୁ, ମାନେ ଈଶ୍ୱରଙ୍କର ବାକ୍ୟରୁ ଗୋଟିଏ ପଦ ଆମେ ପଢିବା। ପ୍ରେରିତ 24 ପର୍ବ 17 ପଦ। ଏଠାରେ ଲେଖା ହୋଇଅଛି, ସ୍ୱଜାତି ଓ ବିଜାତି ମାନେ ଯେପରି ଅନ୍ଧକାରରୁ ଆଲୋକ ପ୍ରତି ଓ ଶୈତାନର ଶକ୍ତିରୁ ଈଶ୍ୱରଙ୍କ ପ୍ରତି ଫେରନ୍ତି, ପୁଣି ପାପ କ୍ଷମା ଓ ଆମ୍ଭଠାରେ ବିଶ୍ୱାସ ଦ୍ୱାରା ପବିତ୍ରୀକୃତ ଲୋକମାନଙ୍କ ମଧ୍ୟରେ ଅଧିକାର ପ୍ରାପ୍ତ ହୁଅନ୍ତେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱର ଦେଖନ୍ତି ଯେ ଅନେକ ଲୋକ ଆପଣା ଆପଣା ପଥରେ ଗମନ କରିଅଛନ୍ତି ଏବଂ ଈଶ୍ୱରଙ୍କ ସଙ୍ଗରେ ସେମାନଙ୍କର କୌଣସି ସମ୍ପର୍କ ନାହିଁ। ଈଶ୍ୱରଙ୍କର ଗୋଟିଏ ଇଚ୍ଛା ଯେ ସେମାନେ ଯେପରି ଆଉ ପାପ ଠାରୁ ଫେରି ପ୍ରଭୁଙ୍କ ନିକଟକୁ ଆସିବେ, ଜଗତର ଅନ୍ଧକାର ଠାରୁ ଯେପରି ସେମାନେ ଫେରି ପ୍ରଭୁଙ୍କ ନିକଟକୁ ମନ ପରିବର୍ତ୍ତନ କରି ଆସିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଏଇ ତ ପାରେ ଆପଣମାନେ ଜଣେ ଖ୍ରୀଷ୍ଟିଆନ ହେଇପାରନ୍ତି। ଯଦି ଆପଣ ଜଣେ ବିଜାତି ପରି ଜୀବନ ଯାପନ କରୁଛନ୍ତି, ତାହେଲେ କି ଲାଭ? ଯଦି ଆପଣ ଆଜି ଅନ୍ଧକାରରେ ବାସ କରୁଅଛନ୍ତି, ଆଜି ଯଦି ଆପଣ ଶୈତାନର ବନ୍ଧନରେ ଯଦି ଅଛନ୍ତି, ତାହେଲେ କି ଲାଭ? ଆଜି ପରିବର୍ତ୍ତନ ହୋଇ ପାପକୁ ଛାଡ଼ି ଈଶ୍ୱରଙ୍କ ନିକଟକୁ ଫେରନ୍ତୁ। ଯଦି ଆପଣ ଫେରୁନାହାନ୍ତି, ତାହେଲେ ବିଚାର ସମୟରେ ଆପଣ ରକ୍ଷା ପାଇବେ ନାହିଁ। ଯଦି ଆପଣ ଫେରୁଛନ୍ତି, ନିଶ୍ଚିତ ଭାବରେ ବିଚାର ସମୟରେ ଆପଣ ରକ୍ଷା ପାଇବେ। ଆପଣ ଜଣେ ଖ୍ରୀଷ୍ଟିଆନ ହୋଇ ଏଇ ଜଗତରେ, ଏ ପୃଥିବୀରେ, ଏ ଦେଶରେ ଜଣେ ଉତ୍ତମ ବ୍ୟକ୍ତି ହୋଇ ବାସ କରିପାରନ୍ତି, ଜଣେ ଧନବାନ ବ୍ୟକ୍ତି ହୋଇ ଆପଣ ରହିପାରନ୍ତି, କିନ୍ତୁ ତାଙ୍କ ରାଜ୍ୟରେ ଆପଣଙ୍କୁ ଅଧିକାର ଦିଆଯିବ ନାହିଁ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆଜି ଯଦି ପରିବର୍ତ୍ତନ ହେଇନାହାନ୍ତି, ଆପଣଙ୍କର ଜୀବନକୁ ପରିବର୍ତ୍ତନ କରି ଈଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ। କାରଣ ସମୟ ମନ୍ଦ ଅଟେ, ଦିନ ସବୁ ମନ୍ଦ ଅଟେ। ଆଉ ପାଉଲ ଲେଖନ୍ତି ପ୍ରେରିତ ପୁସ୍ତକରେ ଯେ ଅନ୍ଧକାରରୁ ଆଉ ଶୈତାନର ଶକ୍ତିରୁ ଆମ୍ଭେ ଫେରି ଈଶ୍ୱରଙ୍କ ନିକଟକୁ ଆସିଅଛୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଏଇ ତପାରେ ଅନେକ ଭାଇ ଭଉଣୀ ମାନେ ସେମାନେ ଜନ୍ମରୁ ଖ୍ରୀଷ୍ଟିଆନ ହୋଇ ମଧ୍ୟ ଆଜି ମଧ୍ୟ ସେମାନେ ବିଜାତି ମାନଙ୍କ ପରି ଜୀବନ ଯାପନ କରୁଅଛନ୍ତି। ଆଜି ମଧ୍ୟ ବ୍ୟଭିଚାର ଛାଡି ନାହାନ୍ତି, ମଦ୍ୟପାନ ଛାଡି ନାହାନ୍ତି, ଗୁଟକା ପୁଡିଆ ଖାଇବା ଏ ସମସ୍ତ ମନ୍ଦ ଅଭ୍ୟାସ ସବୁ ଛାଡି ନାହାନ୍ତି। ଯଦି ଆପଣ ସତରେ ଜଣେ ଖ୍ରୀଷ୍ଟିଆନ, ପରିବର୍ତ୍ତନ ହୋଇ ଈଶ୍ୱରଙ୍କ ନିକଟକୁ ଫେରନ୍ତୁ, ତାହେଲେ ଆପଣ ଶେଷ ସମୟରେ ରକ୍ଷା ପାଇବେ। ନଚେତ୍ ଆପଣ ଯେତେବେଳେ ସେ ନରକର ଅଗ୍ନିର ଯନ୍ତ୍ରଣା ଭୋଗ କରିବେ, ସେଇ ସମୟରେ ଆପଣମାନଙ୍କୁ କେହି ରକ୍ଷା କରିବେ ନାହିଁ। ଶୈତାନର ବନ୍ଧନରୁ ସେମାନେ ଯେପରି ମୁକ୍ତ ହୋଇ କୃଷ୍ଣଙ୍କ ନିକଟକୁ ଆସିବେ ଆଉ ଯେପରି ଚିର କାଳ ନିମନ୍ତେ ତାଙ୍କ ରାଜ୍ୟରେ ବାସ କରିବା ପାଇଁ ଆପଣମାନେ ଯେପରି ଈଶ୍ୱରଙ୍କ ଠାରେ ବିଶ୍ୱାସ କରି ଫେରି ଆସନ୍ତୁ। କାରଣ ସେ ଆମ୍ଭମାନଙ୍କୁ ଅପେକ୍ଷା କରି ଅଛନ୍ତି, ପ୍ରକୃତ ଖ୍ରୀଷ୍ଟିଆନ ହୋଇ ଏଇ ଜଗତରେ ବାସ କରିପାରିବା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ସମୟ ଯେପରି ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ମନ୍ଦ ବିଷୟ ଗୁଡ଼ିକ ଆପଣ ଦେଖୁଥିବେ, ନ୍ୟୁଜରେ ଦେଖୁଥିବେ, ୟୁଟ୍ୟୁବରେ ଦେଖୁଥିବେ, ବିଭିନ୍ନ ପ୍ରକାର ଏ ଦେଶରେ ଘଟୁଛି। ଆପଣ କେମିତି କହିପାରିବେ ଯେ ମୁଁ ଏ ଜଗତରେ ବାସ କରି ଆନନ୍ଦରେ ଅଛି ବୋଲି? ସେଥିପାଇଁ ପ୍ରଭୁଙ୍କ ନିକଟକୁ ଫେରନ୍ତୁ, ଆପଣଙ୍କର ଜୀବନକୁ ପ୍ରଭୁଙ୍କ ଠାରେ ସମର୍ପଣ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସଜାଡ଼ିବେ ଆଉ ତାଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ପ୍ରଭୁ ସ୍ଥାନ ଦେବେ। ଆଉ ଆମମାନେ ଯେପରି ଏ ଶେଷ କାଳରେ, ଏ ଶେଷ ଦିନମାନଙ୍କରେ ଯେପରି ପ୍ରଭୁଙ୍କ ଠାରେ ବିଶ୍ୱାସ କରି ଆମେ ରହିବା। ପରିବର୍ତ୍ତନ କହିଲେ ମନ ବଦଳାଇବା, ପାପ ଠାରୁ ପୃଥକ ହୋଇ ଈଶ୍ୱରଙ୍କ ନିକଟକୁ ଫେରିବା, ତାହା ହିଁ ପରିବର୍ତ୍ତନ। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you.